ଦେଖନ୍ତୁ, ଇଏ ଆମ ସିଙ୍ଗର ରାଜୁ ଭାଇ କେମିତି ଅନେଇଛନ୍ତି ଦେଖନ୍ତୁ। ଆଉ ଇଏ ଆମର ଆର୍ଟିଷ୍ଟ ମାନେ ବର୍ଷାରେ ପୁରା ସମସ୍ତେ ହଇରାଣ ହେଇଯାଇଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ବର୍ଷା ବନ୍ଦ ହେବ ଆଉ ଆମ ନାଟକ ଆରମ୍ଭ ହେବ। ଦେଖନ୍ତୁ, ବର୍ଷା ପରିସ୍ଥିତି କିଭଳି ଭାବରେ ହେଇଛି। ସବୁଆଡ଼େ ବର୍ଷା ହେଇ ପୁରା ଅବସ୍ଥା ଖରାପ। ରାତି ଅଧରେ ନାଟକ ବର୍ତ୍ତମାନ ବନ୍ଦ ଅଛି। ଆମେ ଅପେକ୍ଷା କରିଛୁ କେତେବେଳେ ବର୍ଷାଟା ବନ୍ଦ ହେବ, ଆଉ ସମସ୍ତ ଦର୍ଶକମାନେ ବି ଅପେକ୍ଷା କରିଛନ୍ତି। ନାଟକ ବନ୍ଦ ହେଲେ ସମସ୍ତଙ୍କୁ ମନ ଦୁଃଖ ହେବ, ସେଥିପାଇଁ ଅପେକ୍ଷା କରିଛନ୍ତି କେମିତି ବର୍ଷାଟା ବନ୍ଦ ହେଇଗଲେ ଆମେ ନାଟକ ଦେଖିବୁ। ଆସନ୍ତୁ ଦେଖିବା, ସମସ୍ତେ ସମସ୍ତେ କେମିତି ଅପେକ୍ଷା କରିଛନ୍ତି, ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ସମସ୍ତେ କିଭଳି ଭାବେ ଅପେକ୍ଷା କରିଛନ୍ତି ନାଟକ ଦେଖିବା ପାଇଁ। ହଁ, ଆମ ସାର୍ ପୁରା ଭିଜି ଯାଇଛନ୍ତି। ସାର୍ ଆସୁଛନ୍ତି ବର୍ତ୍ତମାନ ଗ୍ରୀନ୍ ରୁମ୍ ଭିତରକୁ। ଇଏ ଆମ କମେଡ଼ିଆନ୍, ୟଙ୍ଗ କମେଡ଼ିଆନ୍। ସାର୍ଙ୍କୁ ଦେଖନ୍ତୁ, ପୁରା ସାର୍ ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଛନ୍ତି। ଆଉ ଆଉ କ'ଣ କହିବି, ସାର୍ ବି, ସାର୍ଙ୍କ ମନ ଦୁଃଖ ବହୁତ କି ନାଟକ ବନ୍ଦ ହେଇଗଲା ଅଧାରୁ। ଆଉ ମୁଁ ତ ପୁରା ସମ୍ପୂର୍ଣ୍ଣ ଭିଜି ଯାଇଛି। ଗୋଟେ ଦୁଇଟା ଗଞ୍ଜି ବାହାର କରିସାରିଲିଣି ଅଲରେଡ଼ି। ଏ ଦେଖନ୍ତୁ, କିଭଳି ଭାବରେ ଅବସ୍ଥା କେମିତି ହେଇଛି। ସେ ଚେୟାର ମୁଣ୍ଡେଇକି ଠିଆ ହେଇଛି, ମାନେ ବର୍ଷା ଏଭଳି ଭାବେ ହେଉଛି। ଆଉ ଇଏ ହେଉଛନ୍ତି ଆମର କମେଡ଼ିଆନ୍, ଯିଏ ମେକଅପ୍ ନେଇଯାଇଥିଲେ। ମାନେ ଇଏ ଜଣେ ଯିଏ ମେକଅପ୍ ନେଇଥିଲେ, ଯାହାର ଫାର୍ଷ୍ଟ ସିନ୍ ଥିଲା, ସେ ମେକଅପ୍ ନେଇଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସେ ଷ୍ଟେଜ୍ ଚଢ଼ି ପାରିଲେନି, କାହିଁକିନା ହଠାତ୍ ବର୍ଷାଟା ଆରମ୍ଭ ହେଇଗଲା। ଆଉ ଠିକ୍ ଅଛି, ଯାହା ବି ହେଲା, ସମସ୍ତ ଦର୍ଶକମାନଙ୍କୁ ଏହା କହିବି ଯେ ଏଇଟା ତ ଆମର ଦୋଷ ନୁହଁ, ଲଘୁଚାପ କାରଣରୁ ଏଇସବୁ ବର୍ଷାଟା ହେଇଛି। ଆଉ ଆପଣମାନେ ମନ ଦୁଃଖ କରନ୍ତୁନି। ଯେମିତି ହେଲେ ନିହାତି ଆପଣମାନଙ୍କ ଆଗରେ ନାଟକ ପରିବେଷଣ ଆମେ କରିବୁ, ଆପଣମାନଙ୍କର ମନୋରଞ୍ଜନ କରିବୁ। ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପେସେନ୍ସ ସହିତ ଆପଣ ରହିଲେ, ଅପେକ୍ଷା କଲେ। କିନ୍ତୁ କ'ଣ କରିବା, ବର୍ଷା ତ ବନ୍ଦ ହେଲାନି, ଶେଷରେ ଆମକୁ ନାଟକ ବନ୍ଦ କରିବାକୁ ପଡ଼ିଲା। ହଉ, ଆପଣମାନଙ୍କୁ ନିଶ୍ଚୟ ଆମେ ନାଟକ ଦେଖେଇବୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ସରସ୍ୱତୀ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।